ସାମ୍ନାକୁ ଆସିଲା ନାଲକୋର ଦବଙ୍ଗିରି। ନାଲକୋକୁ ଆମେ ଜମି ଦେଇଛୁ, ଆଜି ପର୍ଯ୍ୟନ୍ତ ଆମକୁ ଭଣ୍ଡେଇ ଚାଲିଛି ନାଲକୋ। କରିଥିଲୁ ନାଲକୋ ଡିଜିଏମ୍ ଏସ୍ କେ ନାଥ ସାର୍, ଆଶିଷ ସାହୁ ସାର୍, ବିକେ ସାହୁ ସାର୍ ମାନେ ଆସିକି ପୋଲିସର ଆଶ୍ରୟ ନେଇକରି ଜବରଦସ୍ତ ଷ୍ଟ୍ରାଇକ୍ରୁ ଉଠାଇଛନ୍ତି। ଆମକୁ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ଜମି ଦେଇଛୁ ଆମେ ନାଲକୋ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ହେଇନାହିଁ। ସେ ସଲ୍ୟୁସନ୍ ନ କରିକି ପୋଲିସ ଲଗାଇକି ଜବରଦସ୍ତ ଆମକୁ ଉଠାଇକି ନେଉଛନ୍ତି। ଏହାକୁ ପ୍ରତିବାଦ କରିବାରୁ ନାଲକୋ ଡିଜିଏମ୍ ଏବଂ ତାଙ୍କ କର୍ମଚାରୀ ପୋଲିସ ସହାୟତାରେ ଆମକୁ ଜୋର ଜବରଦସ୍ତ ଆନ୍ଦୋଳନରୁ ଉଠାଇ ଅତି ନୃଶଂସ ଭାବେ ପୋଲିସ ଉଠାଇ ନେଉଛି ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ତେବେ ଘଟଣାର ସମାଧାନ କେବେ ହେବ? ସାଧାରଣ ଲୋକଙ୍କଠାରୁ ଏକର ଏକର ଜମି ନାଲକୋ ନେଲା, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ସୁବିଧା ଦେଇପାରିଲାନି ନାଲକୋ। ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ନକଲେ ଆଗକୁ ଜୋର ଜାର ଆନ୍ଦୋଳନ ହେବ ବୋଲି ଜଣାପଡ଼ୁଛି।